ଆମେ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କଲେ, ପୋଷ୍ଟ ଅଫିସରେ ଇନଭେଷ୍ଟମେଣ୍ଟ କଲେ, ଏଲ୍ଆଇସିରେ ଇନଭେଷ୍ଟମେଣ୍ଟ କଲେ, ଆଉ ଟିକିଏ ବେଶୀ ପଇସା ହେଲେ ଜମି କିଣିଲେ, ସୁନା କିଣିଲେ, ଘର କିଣିଲେ, ଇତ୍ୟାଦି ଇତ୍ୟାଦି। କେବେ ଚିନ୍ତା କରିଛନ୍ତି କି ମ୍ୟୁଚୁଆଲ୍ ଫଣ୍ଡ ବି ଗୋଟେ ଭଲ ବିକଳ୍ପ ହେଇପାରେ? ଆସନ୍ତୁ ଜାଣିବା, ମ୍ୟୁଚୁଆଲ୍ ଫଣ୍ଡ କେତେ ସୁରକ୍ଷିତ, ତା ଦେହରେ ଇନଭେଷ୍ଟ କରାଯାଇପାରିବ କି ନାହିଁ, ଆଉ ତା ଦେହରେ ଯଦି ଇନଭେଷ୍ଟ କରିବା ତାହେଲେ କେମିତି କରିବା। ନମସ୍କାର, ମୁଁ ପ୍ରିୟବ୍ରତ ଥଟୋଇ। ଆସନ୍ତୁ ଜାଣିବା ମ୍ୟୁଚୁଆଲ୍ ଫଣ୍ଡ କ'ଣ। ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ଏମିତି ଜିନିଷ, ଯେଉଁଥିରେ ମୋ ଭଳିଆ, ଆପଣମାନଙ୍କ ଭଳିଆ ଅନେକ ଗୁଡ଼ିଏ ଲୋକ ଆସିକି ନିଜର ଅଳ୍ପ ଅଳ୍ପ ପଇସା ଇନଭେଷ୍ଟ କରନ୍ତି। ଆଉ ତାକୁ ଜଣେ ଫଣ୍ଡ ମ୍ୟାନେଜର ଥାଆନ୍ତି, ସେ ସମସ୍ତଙ୍କ ପଇସାକୁ ନେଇକି ବିଭିନ୍ନ ବିଭିନ୍ନ ଜିନିଷରେ, ଯେମିତିକି stocks, bonds, treasury bills, government securities, gold, real estate ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ିଏ ପ୍ରକାର ଜିନିଷରେ ଅଳ୍ପ ଅଳ୍ପ ପଇସାକୁ ଇନଭେଷ୍ଟ କରନ୍ତି ଏବଂ ସେଥିରୁ ଯାହା ପ୍ରଫିଟ୍ ବା ଲସ୍ ହୁଏ, ତା ସବୁ ଇନଭେଷ୍ଟମାନଙ୍କ ମଧ୍ୟରେ, ଯିଏ ଯେଉଁ ଅନୁପାତରେ ଇନଭେଷ୍ଟ କରିଥାଏ, ସେ ଅନୁପାତରେ ସେମାନଙ୍କ ମଧ୍ୟରେ ବଣ୍ଟା ହେଇଯାଏ। ଏହାକୁ ହିଁ କହନ୍ତି ମ୍ୟୁଚୁଆଲ୍ ଫଣ୍ଡ। ଆଉ ମ୍ୟୁଚୁଆଲ୍ ଫଣ୍ଡ ସମ୍ପୂର୍ଣ୍ଣ ସୁରକ୍ଷିତ କାହିଁକି? ଯେମିତିକି ଆର୍ବିଆଇ ବ୍ୟାଙ୍କ ଗୁଡ଼ାକୁ ରେଗୁଲେଟ୍ କରିବା ପାଇଁ ଅଛି, ଆଇଆର୍ଡିଏ ଇନ୍ସୁରାନ୍ସ ଗୁଡ଼ାକୁ ରେଗୁଲେଟ୍ କରିବା ପାଇଁ ଅଛି, ସେମିତି ସେବି, Security and Exchange Board of India ବୋଲି ଗୋଟେ ସଂସ୍ଥା, ଯେଉଁଟା ସରକାରୀ ସଂସ୍ଥା, ଯେଉଁଟା ଏହାକୁ ରେଗୁଲେଟ୍ କରେ। ତା'ର ନୀତି ନିୟମକୁ ଏ ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀ ଗୁଡ଼ାକୁ ମାନିକି ଚାଲିବାକୁ ପଡ଼େ। ଆଉ ଆପଣଙ୍କର ବିଶ୍ୱସ୍ତ ସଂସ୍ଥା ଗୁଡ଼ିକ ଯେମିତି state bank of India, HDFC, ICICI bank, Axis bank, Mahindra, Kotak Mahindra, Tata, Birla, LIC, ଏଇଭଳିଆ ସଂସ୍ଥା ଗୁଡ଼ିକ ସବୁ ମ୍ୟୁଚୁଆଲ୍ ଫଣ୍ଡ ବିଜନେସ୍ରେ ଜଡ଼ିତ। ତେଣୁ ଆପଣ ଆରାମରେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ହଁ, ଆଉ ଇନଭେଷ୍ଟ କରିବା ପାଇଁ ବେଶୀ ପଇସା ଦରକାର ହୁଏ ନାହିଁ। ଯଦି ଆପଣଙ୍କ ପାଖରେ ବେଶୀ ପଇସା ଅଛି, ତାହେଲେ ସେଥିରେ ଇନଭେଷ୍ଟ କରିପାରିବେ। ଆଉ ଆପଣ ଯଦି ଆପଣଙ୍କ ରୋଜଗାର କମ୍, ତାହେଲେ ଆପଣ 100 ଟଙ୍କାରେ ବି ଇନଭେଷ୍ଟମେଣ୍ଟ ଆରମ୍ଭ କରିପାରିବେ। ତେଣୁ ନିଶ୍ଚିତ ଗୋଟେ ଥର ଚେଷ୍ଟା କରିକି ଦେଖନ୍ତୁ ଆଉ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ମ୍ୟୁଚୁଆଲ୍ ଫଣ୍ଡ ପ୍ରକୃତରେ ଆପଣଙ୍କ ପାଇଁ କେତେ ଫାଇଦା କରିପାରେ। କାହିଁକିନା ଲମ୍ବା ସମୟରେ mutual fund bank, post office ଇତ୍ୟାଦି ଠାରୁ ବେଶୀ ରିଟର୍ଣ୍ଣ ଦେବାରେ ସକ୍ଷମ। ଆପଣ ଯଦି 5 ବର୍ଷ, 7 ବର୍ଷ, 10 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ମ୍ୟୁଚୁଆଲ୍ ଫଣ୍ଡ 12, 13, 15 ବା ତା'ଠାରୁ ଅଧିକ ରିଟର୍ଣ୍ଣ ଦେଇଥାଏ। ଆପଣ ବେଶୀ ଜାଣିବା ପାଇଁ ହେଲେ ଆମ ଲିଙ୍କ ଉପରେ ଦିଆଅଛି, ସେଥିରେ କ୍ଲିକ୍ କରନ୍ତୁ, ଲଗ୍ଇନ୍ କରନ୍ତୁ ଏବଂ ବହୁତ ଗୁଡ଼ିଏ ମ୍ୟୁଚୁଆଲ୍ ଫଣ୍ଡ, ଇଣ୍ଡିଆରେ ଯେତେ ମ୍ୟୁଚୁଆଲ୍ ଫଣ୍ଡ ଅଛି, ସେମାନଙ୍କର ପାଷ୍ଟ ପରଫର୍ମାନ୍ସ, ମାନେ ସେମାନଙ୍କର ଇତିହାସ ଅଛି ଯେ ସେମାନେ କେତେ ପରସେଣ୍ଟ ରିଟର୍ଣ୍ଣ ଦେଇଛନ୍ତି ଏବଂ ତା ଦେହରୁ ଆପଣଙ୍କ ପାଇଁ କେଉଁଟା ଉପଯୁକ୍ତ ସ୍କିମ୍ ହେବ, ସେଇଟା ବି ଆପଣ ବାଛିପାରିବେ। ହଁ, ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ଲାଇକ୍ ନିଶ୍ଚିତ କରିବେ। ଧନ୍ୟବାଦ।